ଗାଁ ବୋଲି ଉପେକ୍ଷାର ଶିକାର, କେବଳ ପୋଷ୍ଟରରେ ସୀମିତ ଆମ ଗାଁ ଆମ ବିକାଶ ସ୍ଲୋଗାନ। ଉପନିର୍ବାଚନ ପାଇଁ ଚର୍ଚ୍ଚାରେ ଥିବା ପଦ୍ମପୁର ନିର୍ବାଚନ ମଣ୍ଡଳୀର ଝାରବନ୍ଦ ବ୍ଲକରେ ଅଛି ଏପରି ଏକ ଗାଁ ଯେଉଁଠାରେ ବାଟ ହୋଡ଼ିଛି ବିକାଶ। ନଭେମ୍ବର ମାସ ବୋଲି ଯେକୌଣସି ମତେ ଆମେ ଧନେଶ୍ୱର ଗାଁ ଯାଇ ପହଞ୍ଚିପାରିଲୁ, କାରଣ ବର୍ଷା ଚାରିମାସ ଏହି ଗାଁ ବାହ୍ୟ ଜଗତରୁ ଏକ ପ୍ରକାର ବିଚ୍ଛିନ୍ନ ହୋଇଯାଏ। ଗୋଟିଏ ପଟେ ଅଙ୍ଗନଦୀ ତ ଅନ୍ୟପଟେ ଅଣଓସାରିଆ ଜଙ୍ଗଲିଆ ରାସ୍ତା, ଯେଉଁ ବାଟେ ବର୍ଷାଦିନେ ଯିବା ଅସମ୍ଭବ। ସେଥିପାଇଁ ଏଠାକୁ ଆସିପାରିନି ଆମ୍ବୁଲାନ୍ସ। ଦେହ ଖରାପ ହେଲେ ଦୋଳାରେ ବୁହା ହୋଇ ଡାକ୍ତରଖାନା ଯିବେ, ନହେଲେ କୋକେଇରେ ମଶାଣି। ଆମର ଗାଁରେ ରୋଡ଼ ରାସ୍ତା କିଛି ଭାରି ଅସୁବିଧା, ଯେତେବେଳେ ଆଣା ଆଣା କରୁଛୁ ଛୁଆମାନଙ୍କୁ ଜର ଦୁଃଖ ଆଣୁଥିଲେ ବେଳକୁ ନାଲି ସିନ ପ୍ୟାନ୍ ଯାଉଥିଲି, ଛୁଆ ପିଲାକେ ତାମାନେ ଧରିକିରି ନେସୁଁ ଆନ୍ସୁଁ। ଆଉ ଯେତେବେଳେ ସବୁ ମନ୍ତ୍ରୀ ମାନେ ଆସୁଛନ୍, କେବେ ବି ଆମର ଗାଁକେ ରୋଡ଼ ରାସ୍ତା ଦେବା ପାଇଁ ଭାରି ଅସୁବିଧା ହେଉଛି। ଆଉ ଯେତିକି ଦିନ ବୁଢ଼ାମାନେ ବସିଛନ୍, ହେତ୍କି ଦିନ ରୋଡ଼ ରାସ୍ତା ହେବାରଟା କେବେ ବି ନେଇ ହେଇପାର୍ବା। ରୋଡ଼ ରାସ୍ତା ହଉ ତାହାକେ ଭୋଟ ଭୁଟା ଦେମୁ ବୋଲିକିରି ଚିନ୍ତା କରୁଛୁଁ, ଯେ ରୋଡ଼ ବନାବ ତାହାକେ ଭୋଟ ଦେମୁ। ଆଉ ରୋଡ଼ ରାସ୍ତା ନିହାନ କେନ ଭୋଟ ଦେଇ ହେଉଛି। ସବୁ ବର୍ଷ ରୋଡ଼ ବନୁଛି, ଫରେଷ୍ଟ ଡିପାର୍ଟମେଣ୍ଟ ହେଲେ ସବୁ ବର୍ଷ ରୋଡ଼ ବନଉଛନ୍, ଖାଲି ମୁରୁମ ଝିଟିକିରି ବିଲ୍ କରିଦେଉଛନ୍, ଆଉ କିଛି ଅଧିକା ମୁରୁମ ଇଏ ନାଇଁ କରବାର। ଯେନ୍ ରୋଡ଼ଟା ରହୁଛି ତାର ଉପରେ ଜଷ୍ଟ ଟିକେ ରିପେୟାରିଂ କରିଦେଇକିରି ନୂଆ ରୋଡ଼ ବନଲା ବୋଲିକିରି ବିଲ୍ କରୁଛନ୍। ଆଉ ରୋଡ଼ରେ ସବୁଦିନ ବର୍ଷା ଇହାଦେ ତାର ଆଉଛନ୍ ଯାଉଛନ୍, ବର୍ଷା ଦିନେ ପୁରା ବହୁତ ଅସୁବିଧା ହେଉଛେ। ଇ ସାଇଡ଼ରେ ଗୋଟେ ରୋଡ଼ ଅଛେ ଯେନ୍ଟାକି ଆମର ନଦୀ ମଝିରେ ପଡ଼ିଯାଉଛେ, ନଦୀ ଲାଗି ବ୍ରିଜ ନାଇଁନ ବୋଲିକିରି ସେମାନେ କିଛି ସୁବିଧା ପାଇପାରବା। ତ ଧନେଶ୍ୱର ଗାଁରେ ଅଛନ୍ତି 200 ଫୁଟ, ସେମାନଙ୍କ ପାଇଁ କର୍ମସଂସ୍ଥାନର କୌଣସି ବ୍ୟବସ୍ଥା ନାହିଁ, ସେଥିପାଇଁ ଅଧିକାଂଶ ଦାଦନ ଖଟିବା ପାଇଁ ଯିବାକୁ ବାଧ୍ୟ। ନିର୍ବାଚନ ବେଳେ ତ ଭୋଟ ମାଗିବାକୁ ସବୁ ପ୍ରାର୍ଥୀ ଆସନ୍ତି, କିନ୍ତୁ ଜିତିଲା ପରେ ଆଜି ଯାଏଁ କୌଣସି ବିଧାୟକ ଏ ଗାଁକୁ ଆସିନାହାନ୍ତି। ସେଥିପାଇଁ ଏଥର ପରିବର୍ତ୍ତନ ପାଇଁ ଚିନ୍ତା କରିଛନ୍ତି ଗାଁର ଯୁବକ। ଆମର ଗାଁରେ ଅସୁବିଧା ବୋଲେ ମେନ୍ ଆମର ଗାଁର ଉଦ୍ଦେଶ୍ୟ ହେଉଛି ଯେ ରାସ୍ତା ନାଇଁନ ଆମର ଗାଁରେ, ଯେନ୍ଟାକି ପଞ୍ଚାୟତ ରାସ୍ତା ହିଁ ନାଇଁନ, ଆଉ ଫରେଷ୍ଟ ରାସ୍ତା ଯେନ୍ଟାକି ଅଛି ଫରେଷ୍ଟ ରାସ୍ତା ହିଁ ବର୍ଷକ ଘା ମୁରୁମ କାମ ହେସି, ଟିକେ ଟିକେ ମୁରୁମ କାମ ହେସି, ସେଟାକି ବର୍ଷା ଦିନେ ପୁରା ଚାଲି କରି ଯିବାର ପଡ଼ୁଛି। କେତେ ହଇରାଣ ହେବାର ବୋଲେ ଆମର ଏକରେ ତ ଆମ୍ବୁଲାନ୍ସ ରାତି ଫୋନ୍ କଲେ ଆମ୍ବୁଲାନ୍ସ ଆସେନି ବି, ଯେନ୍ ଦିନ ବି ଯଦି ଆସ୍ଲା ବୋଲେ ବହୁତ ତକଲିଫରେ ଆମ୍ବୁଲାନ୍ସ ଆସି, ଆଉ ଯଦି ବି ବାଇକ୍ରେ ଯିବାର୍କେ ପଡ଼୍ଲେ ଚାଲି ଚାଲି ଯିବାର ପଡ଼୍ସି। ଇଲେକ୍ସନ୍ରେ ଆଉ କାଣା ଚିନ୍ତା, ଯଦି ରୋଡ଼ କାମ ଯଦି ଠିକ୍ସେ ନେଇ ହେବା ବୋଲେ ଆଉ ଯେନ୍ଟା ହଉ ଚେଞ୍ଜ କର୍ମା। ଆଉ ଆମର୍ ଗାଁରେ ଯେତ୍କି ଲୋକ ଚନ୍ ବଡ଼ ଭାଇ ଲୋକ ଦାଦନ ଲାଗି ପଲଉଛନ୍, ତ ଗାଁରେ କିଛି କାମ ଧନ୍ଦା ବି ନାଇଁନ, ସରକାରରୁ ବି କିଛି କାମ ଧନ୍ଦା ନାଇଁ ହେବାର। ଆମେ ଝାରବନ୍ଦ ବ୍ଲକ୍ର ପୁରା ଲାଷ୍ଟ ଗାଁ ହେଲୁ। ଆମର ଗାଁରେ ତିନି ସାଇଡ଼୍ ନଦୀ ଅଛେ, ଗୋଟେ ସାଇଡ଼୍ ପାହାଡ଼ ଅଛେ, ତ ଆମନ୍କେ କେନ୍ସି ଅଫିସର୍ ବି ନାଇଁ ଆସ୍ବାର କି ଆପଣଙ୍କର, ଆପଣ ବିଶ୍ୱାସ ନେଇ କରିବେ, ସ୍ୱାଧୀନ ହେବାର ଏତ୍କି ଦିନ ହେଲାନ, କେନ୍ସି ରୁଲିଂ MLA ବି ଆମର ଗାଁକେ ନାଇଁ ଆଇବାର। ହାରୁ MLA ମାନେ ଆଏସନ୍, କିନ୍ତୁ ଯିଏ ରୁଲିଂରେ ଅଛେ MLA ନା MP, ଯେନ୍ମାନେ ରୁଲ୍ରେ ଅଛନ୍ ରୁଲିଂ MLA କି MP, ଆମର ଗାଁ ତ ନାଇଁ ଦେଖ୍ବାର ତେଲ ଆଏସ୍ ତ। ଶାସକ ଦଳର 22 ବର୍ଷର ବିକାଶର ନାରା ପ୍ରତି ଧନେଶ୍ୱର ଗାଁ ଏକ ଶକ୍ତ ଚାପୁଡ଼ା ନୁହେଁ କି? ପଦ୍ମପୁର ଧନେଶ୍ୱର ଗାଁରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସୁମନ୍ତଙ୍କ ସହ ସତ୍ରୁପା ସାମନ୍ତରାୟଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।